ଶଳା ଆଜି ତ ଏଇ କାରରୁ ଚୋରି କରିବି ଆଉ। ଆରେ ଝିଅ କବାଟ ଖୋଲ, ମୁଁ ଜମା ବି ଚାଲି ପାରୁନି। ଝିଅ କବାଟ ଖୋଲ। କଣ ହେଲା କୁହ? ଆରେ ଝିଅ ମୁଁ 2 ଦିନ ହେଲା କିଛି ଖାଇନି, କିଛି ଖାଇବା ପାଇଁ ମିଳିବ? ଖୋଲୁଛି ଆସ ଏଇଠି ବସ। ଏଇଠି ବସିଥ, ମୋ ମା ଏଇନା ଆସୁଥିବେ। ହଉ ଠିକ ଅଛି ଝିଅ। ଆରେ ହେ ତା ପକେଟ ଟାକୁ କଣ ପାଇଁ ଚାଙ୍କିକି ରଖିଛି? କୋଉଠି କଣ ଚୋର କରିକି ଆଣିଛି ନା କଣ? କାହିଁ କେହି ଲୋକ ଆସୁନାହାନ୍ତି ତ? ଚିକି ମୁଁ ଆସିଗଲି। ମା ଏଇ ଲୋକଟାକୁ ବହୁତ ଜୋର ଭୋକ ଲାଗୁଛି, ସେଥିପାଇଁ ଆମ ଗାଡିରେ ତାକୁ ବସେଇ ଦେଇଛି। ହଉ ଠିକ ଅଛି, ଇଏ ନିଅ ଥଣ୍ଡାଟା ପିଇ ଦିଅ। ଆରେ ଆରେ ମତେ ସେଇ ଆଗ ଛକରେ ଛାଡିଦବ ହେଲା। ହଉ ଠିକ ଅଛି। ଆରେ ଏତେ ଡେରି କଣ ପାଇଁ କରୁଛ? ଜଲ୍ଦି ଚାଲୁନ। ଆରେ ଇଏ କେତେବେଳେ ଗାଡି ଷ୍ଟାର୍ଟ କରିବ? ମୁଁ ଧରା ପଡିଲେ ଗଲା। ଆରେ ହେ ଏ ବୁଢାକୁ ତ ମୁଁ କୋଉଠି ଦେଖିଛି ନା କଣ ଚୋରି କଲା ବେଳେ ଆଉ। ହଁ ସେଇଠି ତ ଦୋକାନରେ ଦେଖିଥିଲି ଆଉ। ସାଙ୍ଗମାନେ ମତେ ଏବେ ଗୋଟେ କିଛି କରିବାକୁ ପଡିବ।